ଦିପରେ ଖାଉଛୁ Yes. ଆଉ ସନ୍ଧ୍ୟାରେ ବି ଖାଉଛୁ Yes. ସକାଳୁ କିଛି ଖାଉ ସକାଳୁ ଉଠିବ ଗାଡିକୁ ଧରିବ ବଜାରକୁ ଧାଇଁବ Yeah, ସେଠି yeah, ସବୁ ତେଲ ଭାଜି ଜିନିଷ ସବୁ ଗୋଡାକୁ ଥିବ ତାକୁ ସବୁ ଗେଫି ଦେଇକିରି ଆସିକି ପେଟ ଟିକେ ଗରମ କରିଦବ କଣ ହେଲା ଗ୍ୟାସ ଟି ହେଲା ଗ୍ୟାସ ହେଲା ଚୁଟି ତକ ସବୁ ମୁଣ୍ଡରୁ ଛିଡିବ ଦେଖିଲ ମାଉସୀର ଚୁଟି କେଡେ ସୁନ୍ଦର କଳା ଘନ କେମିତି ଆଜି ଯାଏ ବୁଢୀ ହେଲାଣି ଆସି 50 ବର୍ଷ ହେଲାଣି ଚୁଟି କେମିତି ଅଛି ଆଉ ତମେ ଆସି ମା କହିବ ମା ଦେଖିଲ ଚୁଟି କେମିତି ଛିଡିବନି ଆସ ଏବେ ଦେଖିବ ଏଇଠି ପିଲାମାନେ ଦେଖ ଆରେ ମୁଁ ବିସ୍କୁଟ ଧରିକି ଘର ଯାକ ବୁଲୁଛି କଣ ଦେଖ ଦେଖ ଇଏ କଣ ହେଇଯାଉଛି କଣ କରୁଛୁ କହିଲୁ ଆଉ ଚା ଟିକେ କରିବି ଖାଇବି ଏଇଠି ଦେଖିଲ ଚା ପିଇ ପିଇକି କେମିତି ଚନ୍ଦା ହେଇଗଲାଣି ଆଣ୍ଠୁ ଗଣ୍ଠି ବିନ୍ଧା ବାହାରିଲାଣି ଏଇଠି ସକାଳୁ ଏଇଆକୁ ମୁଁ ତିଆରି କରୁଛି ଖାଇବ ଗୋଟେ କାକୁଡି ଗୋଟେ ଗାଜର ଗୋଟେ ଟମାଟୋ ଦିଟା ସିଝା ଆଳୁ ଆଉ ଗୋଟେ ଲେମ୍ବୁ ଟିକେ ଚାଟ ମସଲା ଭଲ ଲାଗିବ ଲୁଣ ଟିକେ ପକେଇବ ଦହି ଟିକେ ପକେଇବ ବନେଇକିରି ଖାଇବ ବହୁତ ବଢିଆ ଲାଗିବ ଆଲୋ ମା ମୁଁ କିଛି କଟାକଟି କରିନି ପିଲାମାନଙ୍କୁ ପଇସା ଆଣି ଖାଇସାରେ ଆସ ପିଲା ଆକୁ ଟିକେ ଟୁକୁଟୁକୁ କରିଦବା ସବୁ ମିଶାମିଶି କରିଦବା ତାପରେ ଖାଇବା ମୁଁ ଏଟା ସବୁ କାଟି ସାରିଲାଣି ଏବେ ତା ଦେହରେ ସିଝା ଆଳୁ ଚୋପା ଛଡେଇକିରି ପକେଇଦବା ଲୁଣ ଟିକେ ଦହି ପକେଇଦବା ଟିକେ ଚାଟ ମସଲା ଟିକେ ପକେଇଦବା ଟିକେ ଲେମ୍ବୁ କାଟିକିରି ପକେଇଦବା ଲେମ୍ବୁ ଟିକେ ତା ଦେହରେ ଚିପୁଡିଦବା ଲେମ୍ବୁଟା ପକେଇଲେ ଟିକେ ଭଲ ଲାଗିବ ଚାଟ ମସଲା ଟିକେ ପକେଇଲେ ଭଲ ଲାଗିବ ନା ବାକି ପିଲା ଛୋଟ ପିଲା ଆଗ୍ରହ ସିଝା ଆଳୁ ପକେଇଲେ କଣ କି ଛୋଟ ପିଲା ଆଗ୍ରହରେ ଖାଇବେ କେମିତି କରିକି ପୁଳା ପୁଳା କରି ଖାଉଛି ଗନ୍ଧେଇଲା ରେ